Little India, Filmy Virus. ଗଛ ଭଳି ମହାଧ୍ରୁବର ଛାଇରେ କାଳେ ଛୋଟ ଛୋଟ ଗଛ ଉଧେଇ ପାରେ ନାହିଁ, ହେଲେ କଥାଟିକୁ ଅକ୍ଷରେ ଅକ୍ଷରେ ଭୁଲ ପ୍ରମାଣିତ କରିଛନ୍ତି ଅଭିଷେକ ବଚ୍ଚନ। ବଲିଉଡ଼ରେ ସ୍ମଲ ବଚ୍ଚନ ଭାବେ ପରିଚିତ ଅଭିଷେକ ବଚ୍ଚନ, ନିଜ କଠିନ ପରିଶ୍ରମ ଓ ଅଭିନୟ ପ୍ରତି ତାଙ୍କ ନିଷ୍ଠା ତାଙ୍କୁ ଆଣିଦେଇଛି ବଲିଉଡ଼ରେ ଏକ ସ୍ୱତନ୍ତ୍ର ପରିଚୟ। 2000 ମସିହାରେ ଜେପି ଦତ୍ତାଙ୍କ ପ୍ୟାଟ୍ରିଟିକ୍ ମୁଭି ରେଫ୍ୟୁଜିରେ କରିଥିଲେ ଡେବ୍ୟୁ। ଅବଶ୍ୟ ଭାରତୀୟ ଦର୍ଶକଙ୍କୁ ଏହି ଫିଲ୍ମରେ ଅଭିଷେକଙ୍କ ପାଖରୁ ନିରାଶ ହେବାକୁ ପଡ଼ିଥିଲା, ହେଲେ ପରବର୍ତ୍ତୀ ସମୟରେ ନିଜ ଦମଦାର ଅଭିନୟରେ ସେ ଜାହିର କରିଦେଲେ ନିଜ ଅସ୍ତିତ୍ୱକୁ ବଲିଉଡ଼ରେ। ଧୂମ୍, ୟୁବା, ଡେଲିସିକ୍ସ, ବଣ୍ଟି ଅର୍ ବବ୍ଲି, ରାବଣ, ଦସ୍, ବ୍ଲକ ମାଷ୍ଟର, ଗୁରୁ, ସରକାର ଆଦି ଥିଲା ତାଙ୍କର କିଛି ଉଚ୍ଚକୋଟୀର ଅଭିନୟରେ ଭରା ଫିଲ୍ମ। ଜେଜେବାବା ଥିଲେ ପ୍ରଖ୍ୟାତ ହିନ୍ଦୀ କବି ହରିବଂଶ ରାୟ ବଚ୍ଚନ, ମା ବିଗତ ଦିନର ଲୋକପ୍ରିୟ ଅଭିନେତ୍ରୀ ଜୟା ବଚ୍ଚନ, ଆଉ ପିତାଙ୍କୁ ନେଇ ତ ପୁରା ଭାରତ ଗର୍ବିତ ଅମିତାଭ ବଚ୍ଚନ। ଆଉ ବିଶ୍ୱ ସୁନ୍ଦରୀ ଐଶ୍ୱର୍ଯ୍ୟାଙ୍କୁ ଧର୍ମପତ୍ନୀ ଭାବେ ପାଇ ପାଦ ତଳେ ଲାଗୁଥିଲା କି ନାହିଁ, ଏବେ କୋଳରେ ଖସିଛି କନ୍ୟା ରତ୍ନଟେ। ଏମିତିରେ କହିବା ବାହୁଲ୍ୟ ଯେ ନଜର ନଲାଗୁ କାହାର ଅଭିଷେକଙ୍କ ଭାଗ୍ୟକୁ, ଏତେ ବଡ଼ ବଡ଼ ତାରାଙ୍କ ଗହଣରେ ନିଜର ସ୍ୱତନ୍ତ୍ର ଚମକ ସବୁବେଳେ ବଜାୟ ରଖିଥାନ୍ତୁ। ଆଜି ଜନ୍ମଦିନରେ ଅନେକ ସଫଳତାର କାମନା ସହିତ ଲିଟିଲ୍ ଇଣ୍ଡିଆ ଫିଲ୍ମ ଭାଇରସ୍ କହିବ ଆପଣଙ୍କୁ ହାପି ବର୍ଥଡେ। ଲିଟିଲ୍ ଇଣ୍ଡିଆ ଫିଲ୍ମ ଭାଇରସ୍।